ଆପଣମାନେ ବି କିଛି ହେଲ୍ଦି ଆଉ ଟେଷ୍ଟି ରେସିପି ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ସେଥିରେ ଦଲିଆକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଯେତିକି ଆମେ ଦଲିଆ ନେଇଥିବା, ତାର 2 ଡବଲ ପାଣି ଦେଇକି, ଅଳ୍ପ ଟିକେ ଲୁଣ ଦେଇକି 2ଟା ସିଟି ପ୍ରେସର କୁକରରେ ଦେଇଦେବା। ଏବେ ତେଲ ଦେଇକି ଯଦି ବାଦାମ ଅଛି, ତାହେଲେ ତାକୁ ଆମେ ହାଲକା କରିକି ଭାଜି ନେଇକି ବାହାର କରିଦେବା। ଏବେ ସେଇ କଡ଼େଇରେ ଟିକେ ସୋରିଷ ଆଉ ଭୃସଙ୍ଗା ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା ଦେଇକି ହାଲକା ଟିକେ ଭାଜି ହେଇସାରିଲା ପରେ ଏବେ ସେଥିରେ ଟମାଟୋ ଦେଇଦେବା। କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ମିଟ୍ ମସଲା ଦେଇକି ଅଳ୍ପ ଟିକେ ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ କଞ୍ଚା ଆଳୁକୁ ଦେଇକି ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଦଲିଆକୁ ସେଥିରେ ଦେଇଦେବା। ଏବେ ବାଦାମକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ହେଲ୍ଦି କିଛି ରେସିପି ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଖାଇବାକୁ ବି ଯେତିକି ଟେଷ୍ଟି, ସେତିକି ହିଁ ଦେହ ପାଇଁ ଭଲ। ତ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.